ବୁଝିଲ? ତୁମର ମାନଙ୍କର ଛୁଆ ଫ୍ୟାମିଲି ଭଲସେ ରହିବେ। ନାଇଁ ଭାଇ, ତୁମେ ନାଇଁ ଭିଡିଓ ଭଲ ବନବ। ଜୁହାର ଭାଇ, ଜୁହାର। ତ ବର୍ତ୍ତମାନ ଯାହା ସୂଚନା ମିଳୁଛି, ଆଜି ଗୁରୁବାର ରାଜଧାନୀରେ ଅଟୋ ଡ୍ରାଇଭରଙ୍କ ଆନ୍ଦୋଳନ। ଡ୍ରାଇଭର ସଂଘର ଆନ୍ଦୋଳନରେ ସାମିଲ ହୋଇନଥିବା ଅଟୋ ଡ୍ରାଇଭରଙ୍କୁ କଟାକ୍ଷର ପ୍ରତିବାଦ କରିବ ଅଟୋ ଚାଳକ ସଂଘ। ତେବେ ସୂଚନା ଅନୁସାରେ, ଡ୍ରାଇଭର ସଂଘକୁ ଚ୍ୟାଲେଞ୍ଜ ଦେବେ ଅଟୋ ଚାଳକ ସଂଘ। ଆନ୍ଦୋଳନ ଡାକରା ଦେଲେ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଚାଳକ ଗ୍ରୁପ। ଏହି ପରିପ୍ରେକ୍ଷୀରେ ଆଜି ଗୁରୁବାର ଭୁବନେଶ୍ୱରରେ ଅଟୋ ଚଳାଚଳ ବନ୍ଦ ରହିବ। ଏହି ପ୍ରତିବାଦ ଆନ୍ଦୋଳନରେ 10,000 ଅଟୋ ଡ୍ରାଇଭର ସାମିଲ ହେବେ। ରାଜଧାନୀର ଲୋୟର ପିଏମ୍ଜି ଓ ଜନପଥକୁ କବ୍ଜା କରିବାକୁ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଚାଳକ ଗ୍ରୁପ ଘୋଷଣା କରିଛି। 10 ଦଫା ନେଇ ଷ୍ଟିଅରିଂ ଛାଡ଼ ଡାକରା ଦେଇଛି ଓଡ଼ିଶା ଡ୍ରାଇଭର ମିଳିତ ମହାମଞ୍ଚ। ରାଜ୍ୟରେ 5 ଲକ୍ଷରୁ ଅଧିକ ଗାଡ଼ି ଚାଳକ ଓ ଡ୍ରାଇଭର ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ତେବେ ଆନ୍ଦୋଳନରେ ପ୍ରଥମ ଦିନରେ ସମର୍ଥନ କରୁନଥିବା ଡ୍ରାଇଭରଙ୍କୁ ସାମିଲ କରିବା ପାଇଁ ଭିନ୍ନ ଭିନ୍ନ ପନ୍ଥା ଆପଣାଇଛି ଡ୍ରାଇଭର ମହାସଂଘ। ଆନ୍ଦୋଳନରେ ସାମିଲ ହୋଇନଥିବା ଡ୍ରାଇଭରଙ୍କୁ ଅଟକାଇ ମୁଣ୍ଡିଆ ମାରିବା ଏବଂ ଫୁଲମାଳ ପିନ୍ଧାଇବା ଓ ଚକୋଲେଟ୍ ଦେଇଥିଲା ଆନ୍ଦୋଳନକାରୀ ଡ୍ରାଇଭର ମହାମଞ୍ଚ। କିନ୍ତୁ "ମୁଁ ଡ୍ରାଇଭର ଜାତି ପାଇଁ କଳଙ୍କ" ଲେଖାଯାଇଥିବା ପ୍ଲାକାର୍ଡ ଧରାଇ ଫଟୋ ଉଠାଇବା ସହ ଅପମାନିତ କରାଯାଇଥିଲା ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଚାଳକ ଗ୍ରୁପର ଅଭିଯୋଗ କରିଛି। ଏହାଦ୍ୱାରା ମୌଳିକ ଅଧିକାର କ୍ଷୁଣ୍ଣ ହୋଇଥିବା କହିଛି ଅନଲାଇନ୍ ଅଟୋ ଗ୍ରୁପ। ତେଣୁ ଆନ୍ଦୋଳନରେ ସାମିଲ ହୋଇନଥିବା ଡ୍ରାଇଭରଙ୍କୁ କଟାକ୍ଷର ପ୍ରତିବାଦର ଜବାବ ଦେବେ ଅଟୋ ଚାଳକ ଗ୍ରୁପ। ଏହି ପରିପ୍ରେକ୍ଷୀରେ ଆସନ୍ତାକାଲି ଅଟୋ ଚାଳକ ସଂଘ ଆନ୍ଦୋଳନକୁ ଓହ୍ଲାଇବ। ଏହି ଆନ୍ଦୋଳନରେ 10,000 ଅନଲାଇନ୍ ଅଟୋ ଏବଂ କାର୍ ଚାଳକ ସାମିଲ ହେବେ। ଲୋୟର ପିଏମ୍ଜି ସମେତ ଜନପଥକୁ କବ୍ଜା କରିବେ ବୋଲି ଅଟୋ ଚାଳକ ସଂଘର ସଭାପତି ଦୀନବନ୍ଧୁ ନାୟକ ସୂଚନା ଦେଇଛନ୍ତି। ସେପଟେ ସରକାରଙ୍କ ପାଖରେ 10 ଦଫା ଦାବି ରଖି ରାଜ୍ୟବ୍ୟାପୀ ଆନ୍ଦୋଳନକୁ ଓହ୍ଲାଇଛି ଓଡ଼ିଶା ଡ୍ରାଇଭର ମହାସଂଘ। ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଡାକରା। ରାଜ୍ୟର ସମସ୍ତ ଜିଲ୍ଲା, ବ୍ଲକ ଏବଂ ସଦର ମହକୁମାରେ ଏହି ଆନ୍ଦୋଳନ ଚାଲିଛି। ଆନ୍ଦୋଳନକୁ ନେଇ ଗାଡ଼ି ଚଳାଚଳ ବନ୍ଦ ରହିଛି। 10ଟି ମଧ୍ୟରୁ ଆଠଟି ଦାବିକୁ ପୂରଣ କରିବା ପାଇଁ ପଦକ୍ଷେପ ଗ୍ରହଣ କରାଯିବ ବୋଲି ରାଜ୍ୟ ସରକାରଙ୍କ ତରଫରୁ କୁହାଯାଇଥିଲା। ଡ୍ରାଇଭରକୁ ସାମାଜିକ ସୁରକ୍ଷା, ପେନ୍ସନ୍ ବ୍ୟବସ୍ଥା, ଦୁର୍ଘଟଣାଜନିତ କ୍ଷତିପୂରଣ, ଗାଡ଼ି ରହଣି ସ୍ଥଳରେ ମୌଳିକ ସୁବିଧା ଯୋଗାଇ ଦେବା ଭଳି ଅନେକ ସମସ୍ୟାକୁ ଦୂର କରିବାକୁ ଦାବି କରିଥିଲେ। କିନ୍ତୁ ଏହି ଦାବି ଆଜି ପର୍ଯ୍ୟନ୍ତ ପୂରଣ ହୋଇପାରିନାହିଁ। ସରକାର ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଥିବା ଅଭିଯୋଗ କରି ଡ୍ରାଇଭର ମହାମଞ୍ଚ ଆନ୍ଦୋଳନକୁ ଓହ୍ଲାଇଛି। ଯଦି ସରକାର ସେମାନଙ୍କ ଆନ୍ଦୋଳନରେ ପ୍ରଭାବିତ ନ ହୁଅନ୍ତି ବା ଦାବି ପୂରଣ ନ ହୁଏ, ତେବେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ହେବ ବୋଲି ମଞ୍ଚ ଚେତାବନୀ ଦେଇଛି। ତେବେ ଏହି ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।